ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଦେବସ୍ମିତା ଏବଂ ଇଏ ହେଉଛି ମୋର ଝିଅ ଚୁଲବୁଲି କୃତିକା। ସାଙ୍ଗମାନେ, ଖରା ଛୁଟି ପଡ଼ିଛି। ମୋ ଝିଅ ଆଉ ମୋତେ ରଖେଇ ବସେଇ ଦେଲାନି। ମାମା, ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦିଅ, ଖୋଲି ଦିଅ, ଖୋଲି ଦିଅ। ମୁଁ ଘରେ ବସି ଗୋଟେ ଦୁଇଟା ରିଲ୍ସ ବନେଇବି, ଭିଡ଼ିଓ ବନେଇବି, ପୋଷ୍ଟ କରିବି। ସମସ୍ତେ ବନେଇଛନ୍ତି, ମାମା ପ୍ଲିଜ୍ କରିଦିଅ। ସାଙ୍ଗମାନେ, ମୋର ଜମା ବି ଇଚ୍ଛା ନଥିଲା କିଛି କରିବା ପାଇଁ। ତେଣୁ ଝିଅ ଯେହେତୁ ଅତିରିକ୍ତ ବାଧ୍ୟ କଲା, ମୁଁ ବି କହିଲି, ମୁଁ ବି ଖରା ଛୁଟିରେ ବସିଛି ଘରେ ଯେହେତୁ, ଆଉ ତେଣୁ କ'ଣ କରିବି, ମୁଁ ବି ଟିକେ ଟିକେ ରିଲ୍ସ ପ୍ରାକ୍ଟିସ୍ କରିବି। ଛୁଆ ସହିତ ମିଶିକି ଦୁଇ ଜଣ ମା ଝିଅ କରିବୁ ଆଉ ଭିଡ଼ିଓ ଗୁଡ଼ା ପୋଷ୍ଟ କରିବୁ, ସର୍ଟସ୍ ଭିଡ଼ିଓ ଛାଡ଼ିବୁ। ତେଣୁ ଏମିତି ଇଚ୍ଛା ହେଲା କରିବା ପାଇଁ। ତେଣୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କୃତିକା ନାଁରେ ଖୋଲା ଯାଇଛି, ଚୁଲବୁଲି କୃତିକା। ଏ ମୋର ବହୁତ ହି ଚୁଲବୁଲି ଝିଅଟେ, ବହୁତ ହି ଚଲବୁଲି, ବହୁତ ହି ନଟଖଟି, ବହୁତ ହି ବଦମାସ। ତେଣୁ କ'ଣ କହିବି ସାଙ୍ଗମାନେ, ଆପଣମାନେ ଆମକୁ ସପୋର୍ଟ କରିବେ, ଆମ ଭିଡ଼ିଓକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ Comment ଲାଗିଲେ କରିବେ। ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ଆମକୁ- ସେୟାର କରିବେ। ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ। ବହୁତ ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି ସାଙ୍ଗମାନେ, ଏବେ ତ ପ୍ରବଳ ଗ୍ରୀଷ୍ମ ଲହରୀ ଆମ ଓଡ଼ିଶାରେ ପଡ଼ିଛି। ମୁଁ ସାଙ୍ଗମାନେ, ମୁଁ ଓଡ଼ିଶାରେ ବାଲେଶ୍ୱରରୁ କହୁଛି ଆଉ ବାଲେଶ୍ୱରରୁ ବାଲିଆପାଳ ଜାଣିଥିବେ ଆପଣମାନେ, ଜାଣିଥିବେ କି ନାହିଁ ମୁଁ ଜାଣିନି। ମୁଁ ସେଇ ବାଲିଆପାଳରୁ କହୁଛି। ଆଉ କ'ଣ କହିବି ଆଉ ସାଙ୍ଗମାନେ, ଆମେ ତ ଗରମ ଛୁଟିରେ ଘରେ ବସିଛୁ। ପିଲାମାନଙ୍କୁ ସବୁବେଳେ ଟାଇମ୍ ଦେବାକୁ ପଡ଼ୁଛି, ଘର ଲୋକଙ୍କୁ ଟାଇମ୍ ଦେବାକୁ ପଡ଼ୁଛି। ମୁଁ ଗୋଟେ ହାଉସ୍ ୱାଇଫ୍ ଏବଂ ମୋର ଗୋଟେ ଛୋଟ ପାର୍ଲରଟେ ଅଛି। ତେଣୁ ମୁଁ ବି ମାନେ ବସିବା ଅପେକ୍ଷା କିଛି କରିବା ପାଇଁ ପସନ୍ଦ କଲି। ତେଣୁ ପାର୍ଲରଟେ କରିଛି ଆଉ ତାପରେ ବି ମୁଁ ଝିଅକୁ ଟାଇମ୍ ଦେଉଛି। ତାପରେ ମୁଁ ଏବେ ଭାବିଲି ଗୋଟେ ଛୋଟ ବ୍ଲଗ୍ ଚ୍ୟାନେଲ୍ଟେ କରିବି ଏବଂ କିଛି ଭିଡ଼ିଓ ପୋଷ୍ଟ କରିବି। ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ପସନ୍ଦ କରନ୍ତୁ ଏବଂ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି। Bye bye. ନମସ୍କାର।